ଯେତେ ଶୀତ ହଉ, ଯେତେ ଥଣ୍ଡା ପଡ଼ୁ, ଆଇସ୍କ୍ରିମ୍ଟା ତ ଖାଇବା କଥା ଖାଇବା। କାରଣ ଯାତ୍ରାରେ ବୁଲିବ, ଆଇସ୍କ୍ରିମ୍ ଖାଇବନି, ସେଇଟା କ'ଣ ହେଇପାରିବ? ତାପରେ ଗୋଟେ ଇଣ୍ଟରେଷ୍ଟିଂ କଥା, 30 ଟଙ୍କିଆ ଜୋତା ବିକ୍ରି ହେଉଥିଲା। ତ ମୁଁ ସେଠିକି ଗଲି, ଦେଖିଲି କେମିତିଆ 30 ଟଙ୍କିଆ ଦେଖିଆ। ତ ଭାଇ ଏଇଠି ମୋତେ କହୁଛନ୍ତି, ଟିକେ ମୋତେ ଭାଇରାଲ୍ କରିଦିଅ। ଦେଖ, ମୁଁ କହିଲି, ଦେଖ ଭାଇ, ମୁଁ ତ ନିଜେ ଭାଇରାଲ୍ ହେଇନି, ଆପଣଙ୍କୁ କ'ଣ ଭାଇରାଲ୍ କରିବି? ଆଉ ମୁଁ ବାସ୍ ଟିକେ ଖୁସି ପାଇଁ କରୁଛି। ତ ଏଇଟା ଦେଖନ୍ତୁ, 30 ଟଙ୍କିଆ ଜୋତା ଏଇଥିପାଇଁ ବିକ୍ରି ହେଉଛି କି ଏଇଟା ଟିକେ ଡ୍ୟାମେଜ୍, ମାନେ ଯେଉଁ କୌଣସି ଜୋତା କିଣିବେ ଟିକେ ଡ୍ୟାମେଜ୍ ହେଇଥିବ। ତାପରେ ଏଇଠି ଗୋଟେ ବୁଢ଼ା ଲୋକ ହନୁମାନ ବେଶ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ହନୁମାନ ବେଶ ହେଇଛି, ଆଉ ମୋ ପୁଅ ତାକୁ ଚାହିଁ ରହିଛି। ତାପରେ ଆମେ ଖାଇବା ଷ୍ଟଲ୍ ଆଡ଼େ ଗଲୁ। ଆଉ ମେଳାରେ ଆପଣମାନେ ଜାଣିଥିବେ କେମିତିଆ ଖାଦ୍ୟ ମିଳେ। ଆଉ ତଥାପି ମନକୁ ବୁଝେଇବା ପାଇଁ ଆଉ ମନ ମାନେ ଖାଇବାର ଇଚ୍ଛାକୁ ଜମା କଣ୍ଟ୍ରୋଲ କରି ହୁଏନି। ତ ଯାଇକି ଆମେ ଏଇଠି ମଞ୍ଚୁରିଆନ୍ ମଗେଇ ଦେଇଥିଲୁ। ଆଉ ପୁଅ ଦେଖନ୍ତୁ ୱେଟ୍ କରିଥିଲା ମଞ୍ଚୁରିଆନ୍ କେତେବେଳେ ଆସିବ, ଆଉ ତା ବବଲ୍ସ ଧରିକି ଏଠି ଖେଳୁଥିଲା। ଫାଇନାଲି ଆମ ମଞ୍ଚୁରିଆନ୍ ପଳେଇ ଆସିଲା, ଆଉ ବହୁତ ବଢ଼ିଆ ଭାବେ ଏଇ ଭାଇ ଜଣକ ବନେଇଥିଲେ। ଆଉ ସତରେ ମେଳାଟା ବୁଲା ବହୁତ ବଢ଼ିଆ ହେଲା। ଆମେ ତାପରେ ଘରକୁ ପଳେଇ ଆସିଥିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଏ ଭିଡ଼ିଓଟି ଫେସବୁକ୍ରେ ଦେଖୁଥିବେ, ତେବେ ଫଲୋ ନିହାତି ଭାବେ କରିବେ। ରହିଲି।